ଦେଖିବେ ଆମ୍ବୁଲ ବେଟା ବୟସରେ ବଡ ଦେଖିଆ ଘର ପାଇଟି କରୁଛୁ ଚାଲିଚୁନାରେ ହଳ ବୁଲିଲାଣି କେତେବେଳେ ହେଲା ଆଜି ଭୋକରେ ପେଟରେ ମୂଷା ଚାଲିଲାଣି ଜାଣିପାରୁଛୁ ନା ନାଇଁ ଗୋଟଳା ନେଇକି ଆସିବୁ ଛଅ ମାସର ପିଲାଙ୍କୁ ଛାଡ଼ି ଛଅ ମାସର ପିଲାଙ୍କୁ ଛାଡ଼ି ଯାଇଛୁ ଆରେ ତୁ ମୁଁ ସିନା ଛାଡ଼ିକି ପଳେଇ ଆସିଲୁ ଏ ବଡ ଭାଇ ପିଲା କଣ କରୁଥିଲା ଫିଲ୍ମ ଦେଖିଲା ଧାରା ଭାଇ ସାଙ୍ଗରେ अरे तू डॉक्टर वाला नाही तुला ନାଇଁ ମିଛ କହୁଛି ମା ମିଛ କହୁଛି ଆଉ ମା ନାଇଁ ଏ ଯୋଉ ବିଭୁ ଭାଇ କି ଆଇଛନ୍ତି अरे सांगा बसले तू कोण करतो ना ତିନି ମାସ ହେଲା ପେଟରେ ମୁଁ ତ ବାନ୍ତି ମୁଣ୍ଡ ଦରଜ କରିବି କଣ आहा तोर प्रबल दोष आछिलो अरे सांगा भाई ना ऐसे कटिया लाई तू कोण करतो ना କି ମୁଁ ତବେ ନୂଆ ଆଇଛି ଆମ ଗାଁଟା କିଛି ଜାଣିନି କୋଟା କଣ କରିବି କାହିଁ आलो तू चारू वेळी तू पचारू वेळी तो बड़ ଏଇ ରାନ୍ଧାକୁ ପଚାରିଲି କହିଲେ ମୋ ଭାଇଟାକୁ ପାଇଛି ତ କିଛି କହିନି ଏଇଠି କଣ କରିବି कांते ए कांतेला मार पकी सिते हेले कर कांत बोली के काढी तब ती का गाव नाटक करते नाही बुद्धी चोरिया ଏଇ ଆଉ ଛାଡ औ ତାକୁ ଛାଡ ବା ଭାତ ଖାଇବନି କି ଭାତ ଖାଇବ ଯେ ଗୋଟେ କାମ କର କଣ କଣ ଆଣିଛ କହିଲ ଦାନ୍ତ ବସୁଛି ଯେ କଣ ଆଣିଛ କହିଲ କେତେ କଥା କଣ ଆଣିଛ ତାଜି ମୁଁ କରିଛି ସବୁ ମୁଁ ତୁ କରିଛୁ ଜାଣିଛି ଏଇଠି ସୁଆଟା ଯଦି ନ ହେଇଥିବ ତୁ କରିଛୁ ବୋଲି କହିବି ଆଉ ସୁଆଟା ହେଇଥିଲେ ମୁଁ କରିଛି ଖାଲି କହିଦେଲେ ହବନି ହଁ ପରା ହଉ ଦାନ୍ତ ହସୁର ଦାନ୍ତ ଆଣିଛ ଆଣିଛ ଏଠି ଆଡା ଦାନ୍ତ अरे साहब पोसा ए पोसा इकडे तू मोठे काम करे कॉलेजरू पाणी पळवची जा बंद करूचा ହଇଲା ମା ପାଣି କେମିତି ପଡୁଛି ବାବା पाणी केलं तू जाऊ तू चालू जा कॉलेज जा तो मध्ये अशी झाली की तू गुंडा करते इच्छी जावं नाही ହଁ ଛାଡ ଏ ଭାଇ ଛାଡ ହଁ ଦାନ୍ତ ହସୁର ओय ଶୁଣ बाबू ନାଇଁ ବାବା ତୁ ଯେ ରାତିରେ ମା ପାଖରେ ଶୋଇଛୁ ଏଇଟା କଣ ସେ ଆଉ ମୂର୍ତ୍ତି ବୁଲୁ ଏଇଟା ହଉଛି ମୂର୍ତ୍ତି ଦିଟା
ସଦାବେଳେ ଗାଳି ଖାଇ ଖଟି ଖଟିକା ମରୁଛି ମରିଆ କଥା ମାରିଲେ ଭଲ ହଁ ସୁକୁଟ ଦେଖିବାକୁ ଆସିଲେ ତ ତିନି ଜଣ ନାଇଁ ନା ମୁଁ ହାତକି ରଖିବି ମୋର ତ ପିଲା ଛୁଆ ହେଲାନି ବୋଲି ତ ଜାଣିଲା ଏଠି ତ ବାହ୍ୟ ପହଚାନ କରୁଛି ଏଇଟା ତାର ନୁହଁ ମୁଁ ବି ଜାଣିପାରୁନି ଏଇଟା ଆମ ଦ୍ୱାରା ଚାରିଜଣ କରିଛି ତା ମୁହଁ ତ ଅବିକଳ ଅଛି ଦେଖୁନ ଆର ଯେମିତି ଦାନ୍ତ ନାହିଁ ଆର ଏମିତି ଦାନ୍ତ ଅଛି ନା ଅଛି ମୁଁ ଜାଣିପାରୁନି ଆଉ 6 ମାସ ପିଲାଟା ଘର ଛାଡିକି ସେଇଟା ପପୁଆ ଦେଇଥିଲା ହଁ କହିବ କହିବି ଆଉ କଣ ସୁଗାର ଖାଇବ ଆରେ ସେ ଦେଖି ଆଣେ ଖାଇବ ବଡ଼ ପତା କରିବାନି ଆରେ ଫେଙ୍ଗାରେ ମୋ ପାଖରେ ଖାଇ ଅରେ ପଗା କେତେ ଖାଇଲୁ ବାୟୋଡିଆ ହେଇଟା କଣ ଦଉଛୁ हेलो बा ଓ मैं तो तेरी जी बच्चा दिए फिरूंगी ଭଲ ମନ୍ଦ ଟିକେ ଜାଣିବୁ ରେ ହ୍ୟାଲୋ ଏଟା କି ବେଳାରେ ଜନ୍ମ କରିଥିଲୁ କିଲୋ ଅମାସେ ସଂକ୍ରାନ୍ତି ପିଲାଟା ରହ ଲାଗେ ଏଟା ମୁହଁ ଅନଲାଇନ ଆରେ ବସିଛୁ ତ ବସିବୁ କଣ ଫ୍ଲିପକାର୍ଟରେ ଅର୍ଡର ହେଇଛି बा तो बा आ कोई କଣ ଭିତରି କଥା ରଖିଥିଲେ କହିଛି बा लो बा ଆରେ କହୁନ ରେ मुझे हैप्पी କଣ ହବୁ बाबी ତୁ ବାହାବୁ हाँ କାହିଁକି ଶୁଣ ତୋତେ ଯେ ଝିଅ ଦବ ତା ଜେଜେ ବାର ଛଡା ए बा ଆରେ ବାଡି ଖିଆ ଏ ମାସେରା ବାବା ହାଏ ଯେ ମାରିବୁ ବସିଲା ବେଳେ ତ ଗାଡା ଆସିବୁ ବାଡି ଖା ଆହୁରି ଗୋଟେ ବାହା ହବ କି ଅଯୋଗ୍ୟ ପିଲା ଦେଖିଛୁ कौन बा देखी जी କୋଉଠି ବାହା ହବୁ କୋଉଠି ଠିକ କରୁଛୁ କହିଲୁ हेलो बा ଚାକିରିରେ ବାହା ହବ चारी दा बा आई तू ହଁ तू चारटा बा आई तू मच्छा बाग बा ମୋ ଲକ୍ଷଣ ଜମା ନାହିଁ ସବୁ ଆଜି ଏଇଠି ସତ କଥା କହ ମୁଁ ଜାଣିନି ତୁ ସତ କଥା କହ ତୁ ଏଇଟା ବହୁତ ବଡ କାମ ମୁଁ ବୁଝେଇବିନି ତୁ ମାରା ଖାଇ ମତେ ଭଲ ଶୁଣ ହଁ କହ କିଏ ମା ଭଳିଆ ମହାନ କିଏ ପାଉଳେ ମହାନ ଏଇଟା ତ ତୋର ନୁହଁ କି ନାଇଁ ମୋ ଭଳିଆ ମାନିକି ଦେଖିଲା ଲୋ ମାରା କାଣ ମୋ ଦେଖିଲା ମୁହଁ ତାର ଦାନ୍ତ ନାହିଁ ଆନନ୍ଦ ଭଳିଆ ତାର ଦାନ୍ତ ନାଇଁ ନା ନାଇଁ ହଁ କୋଟା ତୁରି ମାର ଲୋକ ମୋ କଥା ବେ ବଡ ପକା କରବାନି ଲୋ କଥା କରେ ଲୋ ମୋର ପ୍ରବଳ ଦୋଷ ଅଛି ଆଉ ଦୋଷ ଅଛି ମୋର ପ୍ରବଳ ଦୋଷ ଏବେ ଭାବ ପାରୁ ପଳେଇ ତୁ ଯେତେ ଶୀଘ୍ର ଯାଉଛୁ କରିବି ତୁ ଯାଜୁ ପୁରା ପାରେ କରିବୁ ଆଉ ମୁଁ ଗଲେ ନା ଜାଣିଛି ଖାଇବା କେମିତି ଦେବି ଦେବେନି ହଁ ହଁ ଦେଖେ ଆଣିଛି ଏବେ ନୂଆ ଗିରା ଭଲ ସାନ ମୋର ବି ଗତି ମଣି ଭଲ ଭାଇ ଖା ଖୁଆ ଭାଇଟା ଖୁଆ ହାତରେ ରଖିକି ଖୁଆ ମାନେ ଗୋଡ ଭାଇ କୋଡ ଭାଇଟା କରେଲା ଅପରାଧ କବ ଚାଲ ବାହାରେ ଖାଇବା ଆଚ୍ଛା ଆଚ୍ଛା बारी काली नात कुड़ा छर छर पानी मोर खाई दिया है कूड़ा मारी वो कूड़ा मारी बारी काली माता कुआ छारा छारा पानी तुम्हें बेटी बेटी खाई दिया को बुढ़ा मारी बारी काली माता कुआ आनी तोरा
बड़ बड़ गेरे बसिछि कोन भिड़ी भिड़िया जा जा अल्लाह जान तू सब दिन फसल कर सब मारवार तो छाड़ देबो बाहर को मान ले तो तो बाहर रही बाबूजी बुझा रे मथियाणी ए मथियाणी पाला माई पाई तो पाक को जाऊ न जा बात से तो भाई तो छाड़े न लाडू तू जा रहा तो पाला माई को आका जा आला काम करे पड़ी ले ତାଙ୍କର ଭଲ ଦମ୍ପତି ଅଛି गाड़ी बाड़ी दिया अरे गाड़ी बाड़ी दिया कौन करूँगा जे गोटा करू जोड़े करू तारा बता जहाँ हो मारी ले जो ता जा बसा रे माची जानी जाओ तो ते मार ले दिलो नहीं बोल दिलो थोड़ा दरकार नहीं मु भल रहती तुम ये ताई जो जा रे तो ठाकुर हर काम हम छर गोटे काम कर कादुଅ ହେଇଯାଇଛି ଦିମାଣ ବିଲ କାଦୁଅ ହେଇଯାଇଛି ତାକୁ ତଳି ଭଙ୍ଗା ହବ ଧାନ ରୁଆ ହବ ଯେତେ ଶୀଘ୍ର କଲେ ସମୟ ହେଲାଣି ଆଉ ସାଗରେ ଆସ ଆସ ଦିନ ତ କାଦୁଅ ଅଛି ଧାନ ରୁଆ ହବ ସେ କଣ ମୂଲ୍ୟ କହୁଛନ୍ତି କଣ ମାଳକୁ 8 ଜଣ हाँ हेले दिमारे हेले 16 जन लोक 16 जन लोक हेले मजूरी गोटा 400 16 चौक 64 6400 और हमारे सागरे गाँ सागरे आसो रेडी बाजी नेडी गाँ सागरे बोल रेडी बाजी नेडी अब आसो सागरे बेटा चंदा संग अल्लाह बेला उठा होची ठाकुर काम हम शीघ्र आसे दादा साल करू ठाकुर का से करू डिस्काउंट करते रे
ଏକା ଖୁନା ମାଛ କହିଲେ ମାଛ କହିଲେ ଭଲ ଅଛି ନା ହବ अरे मछिया का भिड़ी भाव निकला मना नहीं किलो पप्पू कहीं किनारे में निकला आज तो मैं निकला
ঘটনা চৌধুরী তো গায়ে বসছি मारिया घंटा बात କେତେ ଛାଡିବାକୁ ଯାଅ 16,000